ଆଜି ବି କେତେ ଗୁଡ଼ିଏ କଥା ଗୋଟେ ଝିଅଟି ପାଇଁ ପାଚେରୀ ହୋଇ ଠିଆ ହୋଇଛି। ଆଉ ସେହି ପାଚେରୀକୁ ଡେଇଁବାକୁ ଚେଷ୍ଟା କଲେ ତାକୁ ମିଳେ ନିନ୍ଦା, ଅପବାଦ ଓ ଅଜସ୍ର ଗାଳି। ରାସ୍ତାରେ ଗଲାବେଳେ ଟିକେ ଦୌଡ଼ି ଗଲେ, ବହି ଦଉ ଦଉ ସାଙ୍ଗସାଥି ଟିକେ ଗପି ଦେଲେ, ଖୁସି ହୋଇ ମନ ଭରି ଟିକେ ହସି ଦେଲେ, ଆଉ ଜାଣିଥିବା କିଛି କଥାରୁ ଦିପଦ ବଡ଼ ପାଟିଟାଏ କରି କହିଦେଲେ। ଆଉ ମେଳି ହୋଇ ଟିକେ ବୁଲି ବାହାରି ପଡ଼ିଲେ, ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଗୀତ ଦି ଧାଡ଼ି ଗାଇଦେଲେ। ଘରକୁ ଫେରିଲା ବେଳେ ଟିକେ ଡେରି ହୋଇଗଲେ, ଆଉ ନିଜେ ଜଣେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କଲେ। ଆଜି ସନ୍ଧ୍ୟାର ମେଳିରେ ନିଶ୍ଚିତ ପଡ଼ିବ ତାରି କଥା। ଝିଅଟି କାଳେ ବେଶୀ ଟିକେ ଉଦ୍ଧତ ହେଲା। କାହିଁକି ସେ ଦୌଡ଼ୁଥିଲା, କାହିଁକି ସେ ହସୁଥିଲା, କାହିଁକି ବଡ଼ ପାଟିଟାଏ କରି କହୁଥିଲା, ଆଉ ଆଜି କାହିଁକି ତାର ଘରକୁ ଫେରିବାରେ ଏତେ ଡେରି ହେଲା। କାହିଁକି ସେ ଝିଅଟି ହୋଇ ଝିଅଟି